ହାଏ ସାଙ୍ଗମାନେ, ଆପଣମାନେ ଶୁଣିଥିବେ ବାଲେଶ୍ୱର ଜିଲ୍ଲାର ଛାନୁଆ ଗାଁରେ ଗୋଟେ ଠାକୁରାଣୀ ଅଛନ୍ତି, ଯାହାର ନାମ ହେଉଛି କାମଚଣ୍ଡୀ। ସେ ମା କାମଚଣ୍ଡୀ ନାମରେ ପରିଚିତ ଏ ଗାଁର ଗ୍ରାମ ଠାକୁରାଣୀ। ଦେଖନ୍ତୁ, ଆଙ୍କର ହେଉଛି ପୂଜା କରାଯାଏ କହୁଛି ରଜ ସଂକ୍ରାନ୍ତିରେ। ବହୁତ ପୂଜା ଆରାଧନା ବଡ଼ ଧରଣରେ ମଧ୍ୟ କରାଯାଏ ଆଉ ଦାସୀ ମାଦି ମଧ୍ୟ ଲାଗିଥାନ୍ତି। ଆମେ ଛୋଟବେଳୁ ଏଇ ଠାକୁରଙ୍କୁ ଦେଖି ଆସିଛୁ ଆଉ ଛୋଟବେଳେ ଏଇ ଠାକୁରଙ୍କୁ ଆମେ ପୂଜା କରି ଆସିଛୁ ଆଉ ମାନି ଆସିଛୁ। ଆମେ ଆଜି ପର୍ଯ୍ୟନ୍ତ ଏଇ ଠାକୁରଙ୍କ ବିଷୟରେ କେବଳ ଶୁଣିଥାଉ ତାଙ୍କର ଯେ ଏଇ ଠାକୁରାଣୀ କେବେ ବି ତାଙ୍କ ସାମ୍ନା ପଟେ ପୂଜା ପାଆନ୍ତି ନାହିଁ। ଆଉ ଆପଣ ଯେଉଁ ଠାକୁରାଣୀକି ବର୍ତ୍ତମାନ ଦେଖୁଛନ୍ତି, ଇଏ ବି ହେଉଛି ତାଙ୍କ ସାମ୍ନା ପଟ ନୁହେଁ, ଇଏ ହେଉଛି ତାଙ୍କ ପିଠି ପଟ ବା ପଛ ପଟ। ଏ ଠାକୁରାଙ୍କ ମୁହଁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ତାଙ୍କର ଏଇଟା ହେଉଛି କ'ଣ ଗୋଟେ ରହସ୍ୟମୟ କଥା କି ସେଇଟା ଆମେ ଆଜି ପର୍ଯ୍ୟନ୍ତ ଜାଣୁନି। କେବଳ ବଡ଼ ଲୋକମାନଙ୍କ କତିରୁ ଯାହା ଆମେ ଶୁଣିଥାଉ। ସବୁ ଶୁଣି ସାରିଲା ପରେ ମୁଁ ଦିନେ ନନାଙ୍କ ସାଥିରେ ଏ ବିଷୟରେ ଡିସ୍କସନ୍ କରିଥିଲି ଯେ ନନା, କାହିଁକି ଠାକୁରାଣୀ ଆମର ପଛପଟେ ପୂଜା ପାଆନ୍ତି, ସାମ୍ନା ପଟେ ପୂଜା ପାଆନ୍ତିନି? ନନା କହିଲେ ଯେ ଏ ଠାକୁରାଣୀଙ୍କ ସାମ୍ନା ପଟରେ ଯଦି ପଛପଟରେ ଏତେ ଜାହିର, ତାହେଲେ ସାମ୍ନା ପଟରେ କେତେ ନଥିବ? ସେଇଥିପାଇଁ ତାଙ୍କ ସାମ୍ନା ପଟେ ଯିଏ ଦେଖିବ, ସିଏ ବି କୁଆଡ଼େ ରହିବନି ବୋଲି ମୁଁ ଏଇଟା ନନାଙ୍କ ପାଖରୁ ଶୁଣିଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଏଇ ଠାକୁରାଣୀଙ୍କ ପାଖକୁ କିଏ କିଏ ଆସିଛନ୍ତି ଆଉ କେତେ ବାଟରୁ ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କାରଣ ମୁଁ ହେଉଛି ଏଇ ଗାଁର, ଛାନୁଆ ଗାଁର ଝିଅ। ସେଥିପାଇଁ ଏ ଠାକୁରାଣୀ ଏ ପୂଜା ଆରମ୍ଭ ହେଲେ ଆମେ ସମସ୍ତେ ଦେଖିବା ପାଇଁ ଆସୁ। ଦେଖନ୍ତୁ, ଲୋକ ଗହଳି କେତେ ହିଁ ଅଛନ୍ତି ଏଇ ଠାକୁରାଣୀକି ଦେଖିବା ପାଇଁ ଆଉ ଏଇ ଠାକୁରାଣୀକି ସମସ୍ତେ ମାନନ୍ତି। ରହିଲି, ଜୟ ଜଗନ୍ନାଥ।